ସୁବର୍ଣ୍ଣପୁର ଜିଲ୍ଲାରେ ମହାନଦୀର ବଢ଼ି ପାଣି ଯୋଗୁଁ ବିଜେପୁରରୁ ଧର୍ମଶାଳା ରାସ୍ତାର ବ୍ରିଜ୍ ଉପରେ ଆଣ୍ଠୁଏ ପାଣି ଚାଲୁଥିବାରୁ ଯାତାୟତ ବାଧାପ୍ରାପ୍ତ ହୋଇଛି। ତେଣୁ ଯାତ୍ରୀମାନେ ସୁବର୍ଣ୍ଣପୁର ସମ୍ବଲପୁର ରାଜ୍ୟ ରାଜପଥରେ ବାଘଲପୁର ଛକ ଦେଇ ଧର୍ମଶାଳା, ବୀରମହାରାଜପୁର ଓ ରେଢ଼ାଖୋଲାଦି ଅଞ୍ଚଳକୁ ଯାଉଛନ୍ତି। ସେପଟେ ବଢ଼ି ପାଣି ଯୋଗୁଁ ନଦୀକୂଳିଆ ବିଜେପୁରର ହିକୁଡ଼ି, ନିମ୍ନା, ଦଶରାଜପୁର ଓ ବଢ଼ିଲା ଆଦି ପ୍ରାୟ 20 ଖଣ୍ଡରୁ ଅଧିକ ମୌଜାର ଚାଷଜମି ଜଳମଗ୍ନ ହୋଇ ରହିଛି। ତେବେ ଗତକାଲି ହୀରାକୁଦ ଡ୍ୟାମ୍ରୁ ପ୍ରାୟ 24 ସୁଇସ୍ ଗେଟ୍ ଦେଇ ପାଣି ନିଷ୍କାସନ ହେବା ପରେ ଜିଲ୍ଲାର ଅନେକ ସ୍ଥାନରେ ଗମନାଗମନରେ ବାଧା ସୃଷ୍ଟି ହେବା ସହିତ ଚଳିତ ଖରିଫ ଋତୁର ଧାନ ଚାଷ ଜଳମଗ୍ନ ହୋଇଯାଇଛି। ସେହିପରି ତେଲ ନଦୀର ବଢ଼ି ପାଣି ଯୋଗୁଁ ତରଭା ବ୍ଲକର ଅନେକ ଅଞ୍ଚଳର ଚାଷଜମିରେ ପାଣି ଜମି ରହିଛି। ଅନ୍ୟପଟେ ବର୍ଷା ଥମିଯାଇଥିବାରୁ ଲୋକମାନେ ନିଜର ଦୈନନ୍ଦିନ କାର୍ଯ୍ୟ କରିପାରୁଥିବା ବେଳେ ନଦୀକୂଳିଆ ଲୋକମାନେ କିନ୍ତୁ ମହାନଦୀ ଓ ତେଲ ନଦୀର ବଢ଼ି ପାଣି ଯୋଗୁଁ ଭୟ ଆତଙ୍କରେ ରହିଛନ୍ତି। ଆଉ ନିଜ ଚାଷଜମିକୁ ସୁରକ୍ଷା ଦେବା ପାଇଁ କେବେ ବଢ଼ି ପାଣି କମିବ ସେହି ଆଶାରେ ଚାଷୀମାନେ ରହିଛନ୍ତି। ଏପରିକି ଛୋଟ ଚାଷୀମାନଙ୍କ ପାଇଁ ମହାନଦୀ ଓ ତେଲ ନଦୀ ସୁବର୍ଣ୍ଣପୁରର ଦୁଃଖ ସାଜିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।